Under the boughs where the ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜି ଆସିଛୁ, ଫାର୍ଷ୍ଟ ଟାଇମ୍ ମୁଁ ବି ଆସିଛି ହାଡ଼ିବନ୍ଧ ପୋଖରୀ। ତ ଦେଖିବା, ମେନ୍ ଟାଇମ୍ ତାର ସନ୍ଧ୍ୟା ଟାଇମ୍। ସନ୍ଧ୍ୟାବେଳ ହେଲେ ତାର ମେନ୍ ସୌନ୍ଦର୍ଯ୍ୟ ଦେଖାଯିବ। ତ ବର୍ତ୍ତମାନ ଆସିଛୁ, ଚାଲନ୍ତୁ ବୁଲାବୁଲି କରିବା, ବାକି ଜିନିଷ ତ ଦେଖେଇବା ସନ୍ଧ୍ୟାବେଳକୁ କେମିତି। ସାଙ୍ଗମାନେ, ଆପଣମାନେ ଜାଣିଥିବେ ଯାହାକି ସମୟର ବିଡ଼ମ୍ବନା ଏମିତି, ସମୟ କାହାକି ଅପେକ୍ଷା କରେନି। ସେଥିପାଇଁ ଖୁସିର ମୁହୂର୍ତ୍ତ ଆସେନି ସାଙ୍ଗମାନେ। ସେଥିପାଇଁ ଯେତେବେଳେ ସୁବିଧା ହେଉଛି, ନିଜ ଛୁଆ ପିଲାଙ୍କ ସାଙ୍ଗରେ ଗୋଟେ ସୁନ୍ଦର ସୁନ୍ଦର ଜାଗାକୁ ଯାଇ ବୁଲାବୁଲି କରନ୍ତୁ ଆଉ ଖୁସିର ମୁହୂର୍ତ୍ତକୁ ସେଲିବ୍ରେସନ୍ କରନ୍ତୁ, ଏନ୍ଜୟ କରନ୍ତୁ ନିଜ ପରିବାର ସହିତ। ଆମେ ବି ସେହି ହିସାବରେ ଆସିଛୁ ଆଜି ହାଡ଼ିବନ୍ଧ ପାର୍କ। ଚାଲନ୍ତୁ ବୁଲାବୁଲି କରିବା ଆଉ ଏନ୍ଜୟମେଣ୍ଟ କରିବା। Roots stretch deep, the କରିବା। earth's gentle ତ ଏଠି ଆପଣମାନେ ଦେଖିପାରୁଥିବେ ଭୂମି ମାକୁ ଆଉ ପିୟୁଷକୁ, ଯାହାକି ପୋଖରୀର ସୌନ୍ଦର୍ଯ୍ୟମୟ ଦୃଶ୍ୟର ଆନନ୍ଦ ନେଉଛନ୍ତି। Sky. ତ ସାଙ୍ଗମାନେ, ଦେଖିପାରୁଥିବେ ଯାହାକି ଫ୍ୟାମିଲି ସହ ଆସିଛୁ ଆମେ ବୁଲାବୁଲି କରିବା ପାଇଁ। ଏଠି ତ ଭୂମି, ପିୟୁଷ, ଶେଖର। ତ ଏପଟେ ଦେଖିପାରୁଥିବେ ଦୁଇ ହିରୋଇନ୍ କି ରିଲ୍ସ ବନେଇବାରେ ବ୍ୟସ୍ତ ଅଛନ୍ତି। ତ ସାଙ୍ଗମାନେ, ହାଡ଼ିବନ୍ଧ ପୋଖରୀର ସୌନ୍ଦର୍ଯ୍ୟମୟ ଦୃଶ୍ୟ ଦେଖି ବହୁତ ଖୁସି ଆଉ ଆନନ୍ଦ ଲାଗୁଛି, ଯାହାକି ମୁଁ ପ୍ରଥମ ଥର ଆସିଛି ଫ୍ୟାମିଲି ସହିତ। ଆମର ପିଲାମାନେ ତ ଆଉ ଏମାନେ ସବୁ ଆଗରୁ ଆସିଛନ୍ତି, ବୁଲାବୁଲି କରିକି ଯାଇଛନ୍ତି କି ମୁଁ ଆସିନି। ତ ଆସିଛୁ ବୁଲାବୁଲି କରିବା ପାଇଁ। ଯାହା ହଉ, ବଢ଼ିଆ ଜାଗାଟା ହେଇଛି ଆଉ ଦେଖିକି ବହୁତ ଖୁସି ଲାଗୁଛି, ମନ ବି ବହୁତ ବଢ଼ିଆ ଲାଗୁଛି ସାଙ୍ଗମାନେ। ତ ସାଙ୍ଗମାନେ, ଯାହାକି ଖୁସିର ସମୟ ଆପେ ଆପେ ଆସେନି। ତ ଖୁସିର ସମୟକୁ ପାଖକୁ ଟାଣିବାକୁ ପଡ଼େ, କାରଣ ମଣିଷ ଜୀବନ ସବୁବେଳେ ବ୍ୟସ୍ତବହୁଳ ଜୀବନ କାଳ। ସେଥିପାଇଁ ଖୁସିର ସମୟକୁ ନିଜେ ପାଖକୁ ଟାଣି ତାର enjoyment ନେବାକୁ ପଡ଼େ। ତ ସାଙ୍ଗମାନେ, ପାର୍କ ଏରିଆଟି ବଡ଼ ଥିବାରୁ ଭିଡ଼ିଓଟିକୁ ଦୁଇ ଭାଗ କରାଯାଇଛି। ତ ପ୍ରଥମ ଭାଗ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ ଏବଂ କମେଣ୍ଟ କରିବେ। ତ ଆପଣମାନେ ବି ଚେଷ୍ଟା କରନ୍ତୁ, ନିଜ ଛୁଆ ପିଲାଙ୍କ ସାଙ୍ଗରେ ପାର୍କ ଯାଇ ବୁଲାବୁଲି କରନ୍ତୁ, ପିଲାମାନଙ୍କ ମନକୁ ଖୁସି ରଖିବାକୁ ଚେଷ୍ଟା କରନ୍ତୁ। ତ ସାଙ୍ଗମାନେ, ଆଜିର ପ୍ରଥମ ଭାଗ ଭିଡ଼ିଓ କେମିତି କ'ଣ ହେଇଛି, ଆପଣମାନେ ନିଶ୍ଚୟ ଜଣାଇବେ। ତ ପାର୍କ ଏରିଆ ବହୁତ ସୁନ୍ଦର ହେଇଛି ଆଉ ବଢ଼ିଆ ହେଇଛି ସାଙ୍ଗମାନେ, ସେଥିପାଇଁ ମନ ବହୁତ ଖୁସି ଲାଗିଲା। ମୁଁ ଫାର୍ଷ୍ଟ ଟାଇମ୍ ତ ଆସିଛି ଦେଖିବା ପାଇଁ, ବୁଲାବୁଲି କରିବା ପାଇଁ। ତ ସେଇ ହିସାବରେ ଆପଣମାନଙ୍କର ଭ୍ୟୁ ନିହାତି ଦେବେ, ପାର୍କ କେମିତି କ'ଣ ହେଇଛି, ଆଉ ଦ୍ୱିତୀୟ ଭାଗକୁ ନିଶ୍ଚୟ ଦେଖିବେ।